ମୁଁ ମୋ ମାଆଙ୍କ ସହିତ ବହୁତ ଖୁସିରେ ଅଛି ଆଉ ଆମର ଏଇ ଘରେ ବି ମାଆର ମୋର ବହୁତ ଖୁସିରେ ଅଛୁ। ତ ଆପଣମାନେ ଦୟାକରି ଆମକୁ ଟିକେ ଖୁସିରେ ରହିବା ପାଇଁ ଦିଅନ୍ତୁ। ଆପଣମାନେ ଏମିତି କୁହନ୍ତୁନି। ତ ଆଜି ଶେଷ ଥର ପାଇଁ ମୁଁ କିଛି ଲୋକଙ୍କର କଥାର ଆନ୍ସର ଦେବି ଆଉ ଏଇ ଆନ୍ସରଟା ମୋର ଶେଷ ଥର ପାଇଁ ହେବ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିକି ଯିବେ, ଏତିକି ମୋର ଅନୁରୋଧ। ଏବେ ମୁଁ କଥାଟା କହୁଛି, କିଛି ଲୋକଙ୍କର ଚିନ୍ତାଧାରା କ'ଣ ଏତେ ଛୋଟ? କିଛି ଲୋକ ଯେ ମୋ ପଛରେ କିଛି ଜଣ ପଡ଼ିଯାଇଛ, ଆପଣମାନଙ୍କୁ କ'ଣ ମିଳୁଛି? ଆପଣମାନେ ଓଡ଼ିଆ ଦେଶରେ ରହିକି ଜଗନ୍ନାଥଙ୍କୁ ପୂଜୁଛନ୍ତି କିନ୍ତୁ ମନରେ ଏତେ ଅହଙ୍କାର, ଏତେ ନୀଚ ଚିନ୍ତାଧାରା କାହିଁକି? ଆପଣମାନେ ଭାବୁଥିବେ ନା ମୁଁ ଏମିତି କଥା କ'ଣ ପାଇଁ କହିଲି। ମୁଁ ଯେଉଁ ଗତକାଲି ଗୋଟେ ରିଲିଫ୍ ଭିଡ଼ିଓ ବନେଇଥିଲି କି ରିଲିଫ୍ ଆମକୁ ଏତିକି ମିଳିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଖୁସି ହେଇକି ଦେଖେଇଥିଲି ଭିଡ଼ିଓ କରିକି କି ଆମକୁ ଏତିକି ରିଲିଫ୍ ମିଳିଛି। ବାଟ୍ ସେଥିରେ କିଛି ଜଣ ଏତେ ଖରାପ କମେଣ୍ଟ କରିଛନ୍ତି କି ଭାଇ ତୁମେ ବସି ବସିକି ରିଲିଫ୍ ପାଉଛ, କାମ କରିବ କାହିଁକି, କାମ ଧନ୍ଦା ଛାଡ଼ିକି ବସି ବସିକି ରିଲିଫ୍ ପାଉଛ, ମାଗଣା ଖାଉଛ। ଆଚ୍ଛା ଏତିକି ତ କମନ୍ ସେନ୍ସ କହିବା ଦରକାର କି ବନ୍ୟା ପାଣିରେ ସମସ୍ତଙ୍କୁ ଆସିକି ରିଲିଫ୍ ଦେଇଯାଆନ୍ତି, କେହି ଭିକ ମାଗନ୍ତିନି। ଆପଣମାନେ ଯାହା ଇଚ୍ଛା କ'ଣ କହିବେ, ଗୋଟିଏ ହେଲ୍ପ ଭିଡ଼ିଓ କ'ଣ ବନେଇଦେଲି, ଆପଣମାନଙ୍କର ଯାହା ଇଚ୍ଛା ଆପଣମାନେ କହିବେ। ଆପଣମାନେ କ'ଣ ଭାବୁଛନ୍ତି ଏଇ 5-6 ହଜାର ଆମେ ହେଲ୍ପ ପାଇକି ବର୍ଷ ସାରା ଚଳିଯିବୁ? ଏତେ ଛୋଟ ଚିନ୍ତାଧାରା ଆପଣମାନଙ୍କର। ମାନେ ଗୋଟିଏ ଜାଗାରେ 3 ଥର ବନ୍ୟା ପାଣି ଆସିକି ପଶିକି କାଦୁଅ ଏତେ ଦିନ ଯାଏ ଘର ଆମର ଶୁଖି ବି ନାହିଁ, ଆପଣମାନେ ଏତେ ଖରାପ କମେଣ୍ଟ କେମିତି କରୁଛନ୍ତି? ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁନି ଆପଣମାନେ ଭିଡ଼ିଓ ସ୍କିପ୍ କରିଦିଅନ୍ତୁ, ମୋତେ ଅନଫଲୋ କରିଦିଅନ୍ତୁ। ଏମିତି ଫଲୋଅର୍ସ ମୋର ଦରକାର ବି ନାହିଁ। ଆପଣମାନେ ଏତେ ଡିମୋଟିଭେଟ୍ କଥାବାର୍ତ୍ତା କାହାକୁ ବି କରନ୍ତୁନି। କାହାର ଯଦି ସିଚୁଏସନ୍ ଖରାପ ପଡ଼ିଛି ଆଉ ସେ ଗୋଟେ ହେଲ୍ପ ଭିଡ଼ିଓ ବନାଉଛି, ତା ମାନେ ନୁହେଁ ଆପଣମାନଙ୍କ ମନରେ ଯାହା ଆସିବା ଆପଣମାନେ କହିଯିବେ। ମୁଁ ତ କାହାକୁ ପର୍ସନାଲି ଧରିକି ବାଧ୍ୟ କରିନଥିଲି କି ମୋତେ ହେଲ୍ପ କରନ୍ତୁ ବୋଲି। ମୁଁ ଯେହେତୁ ଭିଡ଼ିଓ ବନାଏ, ଲୋକ ମୋତେ ଭଲ ପାଆନ୍ତି, ମୁଁ ସୋଶାଲ ମିଡ଼ିଆରେ ଭିଡ଼ିଓ ବନାଉଛି, ତ ମୁଁ ଭାବିଲି କି ଏଇ ଟାଇମ୍ରେ ଯଦି ଆମକୁ ଛୋଟିଆ ହେଲ୍ପ ବି ହେବ ଆମକୁ ବହୁତ ବଡ଼ ହେଲ୍ପ ହେବ। ତେଣୁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ଏଇ 5-6 ହଜାର ନେଇକି କ'ଣ ଆମେ ବର୍ଷ ସାରା ଚଳିଯିବୁ? ଏତେ ଛୋଟ ଚିନ୍ତାଧାରା ଆପଣମାନଙ୍କର। ହଉ ଛାଡ଼, ଲୋକଙ୍କ କାମ ତ ହେଉଛି କହିବା। ମୁଁ ଏଇ କିଛି ଦିନ ଭିତରେ ଗୋଟିଏ କଥା ଶିଖିବା ପାଇଁ ପାଇଲି, ଯେତେବେଳେ ନିଜ ଉପରକୁ ସିଚୁଏସନ୍ ଖରାପ ନ ଆସେ କେହି ବି ସିଚୁଏସନ୍ ବୁଝିପାରିବେନି ଆଉ ଲୋକଙ୍କ ଚିନ୍ତାଧାରା ଆମେ କେବେ ବି ବଦଳାଇ ପାରିବା ନାହିଁ। ଆଉ ଯେହେତୁ ମୁଁ ଭିଡ଼ିଓ ବନାଉଛି, ବହୁତ ଜଣ ମୋତେ କହିଲେଣି ଆଗରୁ ବି କି ଭାଇ ଲୋକଙ୍କ କମେଣ୍ଟକୁ ଇଗ୍ନୋର କର, ଯେହେତୁ ତୁମେ ଭିଡ଼ିଓ ବନାଉଛ ଖରାପ ଭଲ ଆସିବ ଆଉ ଲୋକଙ୍କର ଚିନ୍ତାଧାରା ଆମେ କେବେ ବଦଳାଇ ପାରିବାନି। ତ ଏଇଟା ମୋର ଲାଷ୍ଟ, ମୁଁ ଏଇଟାରେ କହିଦେଉଛି। ବାକି ୟା ପରଠୁ ଯିଏ ବି ମୋତେ ଖରାପ କମେଣ୍ଟ କରୁ ମୁଁ କିଛି ବି ରିପ୍ଲାଏ କରିବିନି। ଯାହାର ଯାହା କହିବାର ଅଛି କହିବ। ଏମିତିରେ ତ ଲୋକଙ୍କ କଥା ମୋତେ ବେଶୀ ଫରକ ପଡ଼େନି, କାରଣ ଫରକ ଯଦି ପଡ଼ିଥାନ୍ତା ମୁଁ ଏତେ ଫଲୋଅର୍ସରେ ଆସିକି ପହଞ୍ଚି ନଥାନ୍ତି, କେବେକୁ ଭିଡ଼ିଓ କରିବା ବନ୍ଦ କରିଦେଇଥାନ୍ତି। ବାକି ଲୋକଙ୍କର ଯେଉଁ ଚିନ୍ତାଧାରା ମୋତେ ଏତେ ଖରାପ ଲାଗିଲା, ତେଣୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଲି। ୟା ପରଠୁ ମୋତେ ଯିଏ ଯାହା ବି କୁହନ୍ତୁ, ମୋ ଘରକୁ ନେଇକି ମୋ ବିଷୟରେ ନେଇକି ଯିଏ ଯାହା ବି କହ ମୁଁ କେବେ ରିପ୍ଲାଏ କରିବିନି। କାରଣ ମୁଁ ଗୋଟିଏ କଥା ତ ଜାଣିଛି କି ଲୋକ କେବଳ କହିବେ, କେହି ଆସିକି ତୁମ ଘରଟାକୁ ଚଳେଇ ଦେଇଯିବେନି, ତୁମକୁ ହିଁ ଚଳେଇବା ପାଇଁ ପଡ଼ିବ। ତ ଲୋକଙ୍କ କଥାକୁ ଫୁଲ୍ ଇଗ୍ନୋର କରିବା, ସେଇଟା ହିଁ ସବୁଠୁ ବଡ଼ ବେଷ୍ଟ ହେବ। କାରଣ କିଛି ଲୋକଙ୍କୁ ତୁମେ ଯେତେ କହିଲେ ବି ସେ କେବେ ବି ସୁଧୁରିବେନି। ତ ତାଠୁ ଭଲ ଆମର ଚୁପ୍ ହେଇଯିବା। এইটা ଥିଲା ପ୍ରଥମ କଥାର ଆନ୍ସର। ଆଉ ବାକି ରହିଲା ଦ୍ୱିତୀୟ କଥା, କିଛି ଲୋକ ମୋ କାମକୁ ନେଇକି ଏତେ ପଛରେ ପଡ଼ିଯାଇଛନ୍ତି, ଭାଇ କାହିଁକି କାମ କରୁନ, ତୁମେ ଘରେ କାହିଁକି ବସୁଛ, ମାଆଙ୍କୁ ନେଇକି ବାହାରକୁ ଯାଅ, ବହୁତ ଆଡ଼ଭାଇସ୍ ଆସିକି ଦେଉଛନ୍ତି। ତାଙ୍କ କଥା ଶୁଣିକି ମୋତେ ଏମିତି ଲାଗୁଛି ଯେମିତି ସେମାନେ ହିଁ ଆସିକି ଆମ ଘରଟାକୁ ଚଳାଉଛନ୍ତି। ପ୍ରଥମ କଥା, କେହି ତ ଆସିକି ମୋ ଘରଟାକୁ ଚଳାଇ ଦେଉନ, ତ ମୁଁ କାମ କଲି ନ କଲି ତୁମର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି? ମୁଁ ଯଦି କାମ କରୁନି ତାହେଲେ ବର୍ଷ ସାରା ଆମ ଘରଟା ମୁଁ କେମିତି ଚଳାଉଛି? ବାବାଙ୍କ ପାଇଁ ଯେଉଁ ରୋଗରେ ଆମେ ଲୋନ୍ କରିଥିଲୁ, ମାସକୁ ଲୋନ୍ ପଇସା କେମିତି ସୁଝୁଛି? ତ କାହା ବିଷୟରେ ସମ୍ପୂର୍ଣ୍ଣ ନ ଜାଣିକି କିଛି ବି ଖରାପ କମେଣ୍ଟ କରିବା କଥା ନୁହଁ। ତ ଆଉ ବାକି ରହିଲା ସୋଶାଲ ମିଡ଼ିଆରେ କ'ଣ ସବୁ କଥାଟା ସେୟାର କରିବା ନିହାତି ଦରକାର କି ତୁମେ ଏଇ କାମଟା କରୁଛ, ତୁମେ ସେଇଟା କରୁଛ? ସବୁ କଥା ତ ସେୟାର କରି ହୁଏନି ନା। ଆଜିକାଲି ଲୋକଙ୍କର ଖରାପ ନଜର ଥାଏ ନା, ସେଇଥିପାଇଁ କିଛି ସେୟାର କରିବା ପାଇଁ ଇଚ୍ଛା ହିଁ ହୁଏନି। ଦେଖୁନାହାନ୍ତି ଆପଣମାନଙ୍କର କେତେ ଭଲ ଚିନ୍ତାଧାରା, ଆପଣମାନେ ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଆଉ ଯେଉଁମାନେ ଆସିକି ଲେକ୍ଚର ଦେଉଛ କି ଭାଇ ତୁମ ଘର କାମ କର, ଭାଇ ଘର କାମ କାହିଁକି କରୁନ, ଘରେ ବସିଲେ କ'ଣ ଘର କାମ ହେଇଯିବ କି? ଯେଉଁମାନେ ଆମ ଭିଡ଼ିଓକୁ ରେଗୁଲାର ଦେଖନ୍ତି ସେମାନେ ତ ଆମ ବିଷୟରେ ପୁରା ଡିଟେଲ୍ସ ଜାଣନ୍ତି। ତ ଏଇଟା ହେଉଛି ଆମର ଜାଗା ନୁହଁ, ଏଇଟା ଲୋକଙ୍କ ଜାଗାରେ ଆମେ ଅଛୁ। ଯେଉଁଠି ଆମର ଜାଗା ସେଇଠି ଆମେ ରାସ୍ତା କାଢ଼ି ପାରୁନୁ। ଆମେ ବହୁତ ଚେଷ୍ଟା କରୁଛୁ ରାସ୍ତା କାଢ଼ିବା ପାଇଁ, ବାକି ରାସ୍ତା କାଢ଼ି ହେଉନାହିଁ, ସେଇଥିପାଇଁ ଆମେ ଘର କରିପାରୁନୁ। ନହେଲେ ଆପଣମାନଙ୍କର ତ ଏତିକି କମନ୍ ସେନ୍ସ ରହିବା ଦରକାର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ଆମେ ଘର କରିପାରିଥାନ୍ତୁ, ବାକି ଆମେ କରିପାରୁନୁ, ପ୍ରୋବ୍ଲେମ୍ ଅଛି ବୋଲି। ବାକି ଛାଡ଼, ଲୋକଙ୍କ ଚିନ୍ତାଧାରା ତ ଆମେ କେବେ ବଦଳାଇ ପାରିବାନି। କିନ୍ତୁ ମୋର ଫୁଲ୍ ବିଶ୍ୱାସ ଅଛି ଯେଉଁମାନେ ଆମ ଭିଡ଼ିଓକୁ ରେଗୁଲାର ଦେଖନ୍ତି, ମୋ ମାଆଙ୍କୁ ଆଉ ମୋତେ ଭଲ ପାଆନ୍ତି, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଆନ୍ତି, ସେମାନେ ଆଗକୁ ବି ଏମିତି ଆମକୁ ଭଲ ପାଇବା ଦେବେ। ଆଉ ମୋର ମହାପ୍ରଭୁଙ୍କ ଉପରେ ଅତୁଟ ବିଶ୍ୱାସ ଅଛି, କାରଣ ସିଏ ଆମ ସିଚୁଏସନ୍ ଜାଣନ୍ତି, ସିଏ ଆମ ସିଚୁଏସନ୍ ବୁଝନ୍ତି। ତେଣୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆମକୁ ମିଳୁଛି, କାରଣ ତାଙ୍କର ଇଚ୍ଛା ନଥିଲେ ଆମକୁ ଏତେ ସାରା ଭଲ ପାଇବା ଆପଣମାନଙ୍କର ମିଳିନଥାନ୍ତା।
बाकी जो मैंने आमको भल पाती से मैंने बहुत जन आम भिड देखिकी कहते कि भाई लोकों कमेंट रे रिप्लाई दबा छाड़ी दियो लोकों काम हूँ कहवा तुम्हें भिडियो कर आम तुम भिडियो देखू तो से तो प्रथम बहुत बहुत धन्यवाद आमको एत सारा भल पाइबा दौच तो मुझे आज पटू छाड़देली जी जहाँ कहबार अच्छी कहतु मुझे आज पटू आ रिप्लाई देविनी बस शेष में मुझे कहबी महाप्रभु जगन्नाथ समस्त को भलरे रखु आ खुशी रखु रही जय जगन्नाथ।